ଯେତେବେଳେ ହୀରାକୁଦର ଜଳଭଣ୍ଡାର ଗେଟ୍ ଖୋଲାଯାଏ ମହାନଦୀର ପଛୁଆ ପାଣି ଖୋର୍ଦ୍ଧା ବ୍ଲକର ତିନିଗୋଟି ପଞ୍ଚାୟତ ଓରବର ସିଂ ନରଣଗଡ଼ ଓ ବ୍ରଜଗୁରୁ ପଞ୍ଚାୟତରେ ପଛୁଆ ଜଳ ଏତେ ପ୍ରବେଶ କରିଥାଏ ଓ ଏକାଧିକ ଗାଁ ଏଥିରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଚଳିତ ବର୍ଷ ବି ସମାନ ପରିସ୍ଥିତି ରହିଛି, କିନ୍ତୁ ଚଳିତ ବର୍ଷ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି ପ୍ରତ୍ୟେକ ଦିନ ଭଳି। ଆଜି ବି ଜଳସ୍ତର ବୃଦ୍ଧି ପାଇଛି, ଆଉ ଦୁଇ ଦିନ ପରେ ଆଜି ପ୍ରଶାସନିକ ସ୍ତରରେ ବିଡ଼ିଓ କୁହନ୍ତୁ ଆଉ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଆଜି ଆସିଛନ୍ତି ଆଉ ବାସ୍ତବରେ ସ୍ଥିତି ପରଖୁଛନ୍ତି। ଦୁଇ ଦିନ ହେଲା ଲୋକମାନଙ୍କର ହାଲ ବେହାଲ ହୋଇପଡ଼ିଛି ଆଉ ସ୍ଥିତି ପରଖୁଛନ୍ତି ବିଧାୟକ, ଯେହେତୁ ଆଜି ତିନିଟା ବେଳେ ବି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଖୋର୍ଦ୍ଧା ଜଗତସିଂହପୁର ଓ କଟକ ଜିଲ୍ଲାର ଗ୍ରସ୍ତ ରହିଛି ଆଉ ଦେଖିବେ ଓ ଆକାଶମାର୍ଗରୁ ପରିଦର୍ଶନ କରିବେ। ବିଧାୟକ ଆସିଛନ୍ତି ଆଉ ବିଡ଼ିଓ ଆସିଛନ୍ତି। ଆମର ଆଜି ଦୁଇଟା ପଞ୍ଚାୟତ ବର୍ତ୍ତମାନ ଆମେ ଯାଉଛେ, ନରଣଗଡ଼ ଆଉ ଓରବର ସିଂ, ଏଇ ଦୁଇଟା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଆଫେକ୍ଟେଡ଼ ହୋଇଛି। ଆମେ କଟ୍ ଅଫ୍ ହୋଇଯାଇଛି, ତାଙ୍କର ରାସ୍ତାଘାଟ ସବୁ ଜଳମଗ୍ନ ହୋଇସାରିଛି। ଆମର ତା ଭିତରେ 10 ଭିଲେଜ୍ ଆମର ଆସୁଛି, ରେଭିନ୍ୟୁ ଭିଲେଜ୍, 10 ଭିଲେଜ୍ରେ ଆମେ ସବୁ 10 ଜାଗାରେ ଫ୍ରି କିଚେନ୍ ବି ଆମର ଷ୍ଟାର୍ଟ ହୋଇଛି ଆଉ ଡ୍ରାଇ ରେସନ୍ ବି ଦିଆହେଇଛି ସେମାନଙ୍କୁ। ଆମେ ବି ଆଜି ଯାଉଛେ ସେଠି, ଡ୍ରାଇ ରେସନ୍ ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଯେହେତୁ ଆପଣ ପ୍ରଶାସନିକ ଅଧିକାରୀ ବିଡ଼ିଓ ଖୋର୍ଦ୍ଧା ବ୍ଲକର ବିଡ଼ିଓ, ଏ ଯେଉଁ ଏଇ ବନ୍ୟା ଚଳିତ ବର୍ଷ ନୁହଁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ତିନୋଟି ପଞ୍ଚାୟତର ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ସେମାନଙ୍କ ଦାବି ରହିଛି ରାଜୁଆ ନଦୀରେ ଗୋଟେ ସ୍ଥାୟୀ ବନ୍ଧ ନିର୍ମାଣ। ବର୍ତ୍ତମାନ ସ୍ତର ପ୍ରଶାସନିକର କଥା କହନ୍ତୁ, ସରକାର ସ୍ତରରେ କୌଣସି ସୁବିଧା ବର୍ତ୍ତମାନ କରାନାହିଁ, କେମିତି ଦେଖୁଛନ୍ତି? ଏଇଟା ନିଶ୍ଚିତ ଭାବରେ ଆମେ ହାୟର ଲେବୁଲରେ ଆମେ କରିବୁ। ଲୋକଙ୍କର ଅସୁବିଧା ଯେହେତୁ ହେଉଛି, ସବୁ ବର୍ଷ ସେମାନେ ଆଫେକ୍ଟେଡ଼ ହେଉଛନ୍ତି, କିଛି ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ। ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, କେମିତି ଦେଖୁଛନ୍ତି? ହଜାର ହଜାର ଲୋକ ସଂଖ୍ୟାର ଲୋକ ଆଜି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଓ ପାଣିଘରେ ରହୁଛନ୍ତି, ଜଳବନ୍ଦୀ ଜୀବନ ରହିଛନ୍ତି। ବିଧାୟକ ହିସାବରେ ଯେଉଁ ତାଙ୍କର ଦାବି ରହିଛି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ଯେତେବେଳେ ହୀରାକୁଦର ପାଣି ଛଡ଼ାଯାଏ ମହାନଦୀର ପଛୁଆ ପାଣି ତିନିଗୋଟି ପଞ୍ଚାୟତରେ ପ୍ରବେଶ କରେ। ଦେଖନ୍ତୁ, ଏ ସମସ୍ୟାଟା ଏ ଅଞ୍ଚଳରେ ବହୁ ପୁରାତନ ସମସ୍ୟା। କୌଣସି ପ୍ରକାର ବନ୍ୟା ନିୟନ୍ତ୍ରଣ, ବନ୍ୟା ଜଳ ନିୟନ୍ତ୍ରଣ କରିବାକୁ ହେଲେ ପ୍ରତ୍ୟେକ ଗାଁ ପାଖରେ ଆମକୁ ଗେରି ବନ୍ଦ କରିବାକୁ ହେବ। କିନ୍ତୁ ଏତେ ଗାଁ ଜଳମଗ୍ନ ହୋଇଛି, ସବୁ ଜାଗାରେ ଗେରି ବନ୍ଦ କଲେ ବନ୍ୟା ଜଳ କିଭଳି ପ୍ରବାହିତ ହେବ? ତେଣୁ ଏହା ପାଇଁ ସ୍ଥାୟୀ ସମସ୍ୟା କରାଯାଇପାରିବ ଯଦି ଏହାର ମୁହାଣ ଯେଉଁଟା ଚିଲିକାରେ ମିଶୁଛି ତାକୁ ବିସ୍ତାରିତ କରି ପାଣିର ବାଟ ଠିକ୍ କରିବାକୁ ପଡ଼ିବ। ନିଶ୍ଚିତ, ଏ ଦିଗରେ ପ୍ରଶାସନ ସ୍ତରରେ ଏବଂ ସରକାରୀ ସ୍ତରରେ କେବେ ଆପଣ ବିଧାୟକ ହିସାବରେ ଲୋକମାନଙ୍କୁ ଅର୍ଗୋଷ୍ଠୀ ମାଧ୍ୟମରେ ପ୍ରଚୁର ଦେବେ କି? ଏ ନେଇ ବିଭାଗୀୟ ଅଧିକାରୀ କଥା କୁହନ୍ତୁ ଆଉ ସରକାରୀ ସ୍ତରରେ ଆପଣ ଏ କଥା ଅବଗତ କରେଇବେ ଆଉ କୌଣସି ପଦକ୍ଷେପ ଗ୍ରହଣ କରିବେ। ସରକାରଙ୍କ ପାଖରେ ଏ ଖବର ବା ତଥ୍ୟ ଏ ଅଞ୍ଚଳର ଅଛି ଏବଂ ଗେରିବନ୍ଧ କଲେ ମଧ୍ୟ ତା'ର ସମସ୍ୟା ଅନେକ ପ୍ରକାର ହେବ। ସରକାର ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବନ୍ୟା ପ୍ଲାବିତ ଅଞ୍ଚଳମାନଙ୍କରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଗତ 3 ଧରି ଏଠି ପ୍ରଶାସନ କାମ କରୁଛି, ଜିଲ୍ଲା କଲେକ୍ଟର ସୁଦର୍ଶନ ଚକ୍ରବର୍ତ୍ତୀ ସେ ନିଜେ ପହରଦିନ ରାତିରେ ଗାଁ ଗାଁ ବୁଲିଛନ୍ତି ଏବଂ କ'ଣ ପାଣି ଆସିଲେ ସମସ୍ୟା ହେବ ସେ ବୁଝୁଛନ୍ତି। ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ଅଛି, ଲୋକମାନଙ୍କର ରନ୍ଧା ଖାଦ୍ୟ ଯୋଗାଣ, ଶୁଖିଲା ଖାଦ୍ୟ ଦେବା ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଣିକି ରଖିଛି, ଯେଉଁମାନଙ୍କର ଘର ଜଳମଗ୍ନ ହୋଇଛି। ତେଣୁ ପ୍ରଶାସନ କୌଣସି ତାଙ୍କ ତରଫରୁ ଅବହେଳା ନାହିଁ। ସ୍ଥାୟୀ ସମାଧାନ କରିବାକୁ ହେଲେ ଏଇଟା ଗୋଟେ ବିଶେଷ ବୈଷୟିକ ଜ୍ଞାନ ଥିବା ବ୍ୟକ୍ତି ଏହା ଉପରେ ମନ୍ତବ୍ୟ ଦେଲେ ଠିକ୍ ରହିବ, ଯେଭଳି ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଇପାରେ। ନଦୀବନ୍ଧ କଥା କହିଲେ, ସେ ସାଇ ଦେବା ନଦୀବନ୍ଧ ହେଲେ ହେଇପାରିବ? ନଦୀବନ୍ଧ ବା ଘେରିବନ୍ଧ ତ ନଈ ନାହିଁ, କେବଳ ବନ୍ୟା ଜଳ ପାଇଁ ଗାଁ ପାଖରେ ଘେରିବନ୍ଧ, ଘେରିବନ୍ଧର
ଉପକାର ଅଛି ତାର ଅପକାର ବି ଅଛି ଯଦି ଏ ଗରିବ ବନ୍ଧ କରିଦିଆଯିବ ବନ୍ୟା ପାଣି ପାସ୍ କରିବନି ଚିଲିକାକୁ ତେଣୁ ଏହାକୁ ପୁରା ଗୋଟେ ଷ୍ଟଡି କରିବାକୁ ପଡ଼ିବ ଏବଂ ବୈଷୟିକ ଜ୍ଞାନ ଥିବା ବ୍ୟକ୍ତିବିଶେଷକୁ ନେଇ ଏହାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଆମେ ଆଲୋଚନା କରୁଥିଲେ ବିଧାୟକଙ୍କ ସହିତ ଯେଉଁ ବିଡ଼ିଓଙ୍କ ସହିତ ବିଧାୟକ କହିବା କଥା ଏଇ ଯେଉଁ ସ୍ଥିତି ରହିଛି ସ୍ଥାୟୀ ସମାଧାନ କରିବା କଥାରେ ବୈଷୟିକ ଜ୍ଞାନ ଥିବା ନେଇ ସରକାର ସହିତ ଆଲୋଚନା କରିବେ ଆଉ କିଭଳି ଭାବେ ସ୍ଥାୟୀ ସମାଧାନ କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବେ ଯେଭଳି ବର୍ଷ ବର୍ଷ ଧରି ମାଳମାଳ ଅଭିଯୋଗ ରହିଛି ଏ ତିନି ଗୋଟି ପଞ୍ଚାୟତର ହଜାର ହଜାର ଲୋକଙ୍କର ଚଳିତ ବର୍ଷ ବି ସମାନ ଅଭିଯୋଗ ରହିଛି ତେବେ ରାଜ୍ୟ ସରକାର ଯେଉଁଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ବେଳେ କିଭଳି ଭାବେ ରାଜ୍ୟ ସରକାରଙ୍କର ବିଧାୟକ କଥା କୁହନ୍ତୁ ଆଉ ବିଡ଼ିଓ ଏ ଦିଗରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାହାକୁ ସମସ୍ତଙ୍କ ଅପେକ୍ଷା ରହିଛି ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।